ମାଲିକ ଆଜି ଥିଲା ବୁଧବାର, ମୋର ଟିକେ ଖାଇବାକୁ ଇଚ୍ଛା ହେଲା ଶୁଖୁଆ ବେସର। ସେଥିପାଇଁ ମୋ ସ୍ତ୍ରୀକୁ କହିଲି ଶୁଖୁଆ ସାରୁ ବେସର ଟିକେ କରିବା ପାଇଁ। ନା ମୋ ସ୍ତ୍ରୀକୁ କହିଲି କହୁନି, ସେଥିପାଇଁ ଆମ ଘରେ ସେ ହେଇଥିଲା। ଶୁଖୁଆକୁ କାଟି ଦେଇକି ଟିକେ ହଳଦୀରେ ଲେପାପୋତା କରିଦେଇ ତାକୁ ଟିକେ ତେଲରେ ଭାଜିବା। ତେଲରେ ଭାଜିବା ପାଇଁ ପ୍ରଥମେ କଢ଼େଇକୁ ଗରମ କରିକି ସେଥିରେ କାଠଗଣା ସୋରିଷ ତେଲ ପକାଇ, ଯେଉଁଥିରେ ଗରମ କଲେ ଆଖି ପୋଡ଼େ, ସେ ତେଲକୁ ଟିକେ ଗରମ ଗରମ କଲା ପରେ ତା ଦେହରେ ଗୋଳା ହେଇଥିବା ଶୁଖୁଆକୁ ତେଲରେ ଟିକେ ଛାଣିଦେବା। ତେଲରେ ଟିକେ ଭାଜି ଦେଇକି ସେ ଚଡ଼ଚଡ଼ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଓଲଟେଇବା। ଧୀରେ ଧୀରେ ଓଲଟେଇବା। ଓଲଟେଇ ସାରିଲା ପରେ, ଭାଜି ହେଇ ସାରିଲା ପରେ ଆମେ ପୁଣି ଟିକେ ତେଲ ପକାଇ ଦେଇକି କଢ଼େଇରେ ଆଉ ଥରେ ତେଲ ପକାଇ ତାକୁ ସୋରିଷକୁ ଟକ୍ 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 କରି ଫୁଟାଇବା। ଟକ୍ ଟକ୍ କରି ଫୁଟିଲା ପରେ ତାକୁ ସରୁ ସରୁ କଟା ହେଇଥିବା ପିଆଜକୁ ପକାଇଦେବା ଭାଜିବା ପାଇଁ। ଭାଜି ସାରିଲା ପରେ ଗ୍ରୀନ୍ ଆଉ ରେଡ଼୍ କଲର୍ ମିଶା ଲଙ୍କା ଟିକେ ପକାଇବା। ତାପରେ ନାଲିଆ ନାଲିଆ ବଟା ହେଇଥିବା ସୋରିଷ ମସଲାକୁ ପକାଇଦେବା। ସୋରିଷ ମସଲାକୁ ପକାଇ ଟିକେ ଭଲ ଭାବରେ ଲେପାପୋତା କରି ଘାଣ୍ଟି ଦେବା। ସୋରିଷର ଗନ୍ଧ ଗଲା ପର୍ଯ୍ୟନ୍ତ ତାକୁ ଗୋଟେ ଭଲ ଭାବରେ ଘାଣ୍ଟି ଦେବା। ତା ଦେହରେ ଟିକେ ହଳଦୀ ପକାଇଦେବା। ଆଉ ତା ଦେହରେ ମିଶାଇ ଦେବା ଟିକେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡଟି ନାଲିଆ ହେଇଥିବା ଦରକାର। ରାଗ ନହେଲେ ଚଳିବ, କିନ୍ତୁ ନାଲିଆ ହେବା ଦରକାର। ତାପରେ ଆମ ନାଲିଆ ଟମାଟର, ଯେଉଁଟାକି ଜୁସିଲି ଆଉ ରସିଲି ହେଇଥିବା ଦରକାର, ତା ଦେହରେ ଟିକେ ଲୁଣ ପକାଇ ଭଲ ଭାବରେ ଟିକେ ଘାଣ୍ଟି ଦେଲେ ଟମାଟୋ ଗୁଡ଼ା ଟିକେ ମିଶିଯିବ। ଟମାଟୋ ଗୁଡ଼ା ଭଲ ଭାବରେ ମିଶି ସାରିଲା ପରେ ତାପରେ ଆମେ ତାକୁ ସାରୁ ଗୁଡ଼ାକୁ, ଯେଉଁ ସିଝା ହେଇଥିବା ସାରୁକୁ ଛୋଟ ଛୋଟ କରି କାଟି ଦେଇକି ତା ଦେହରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇବା। ଭଲ ଭାବରେ ଗୋଳେଇ ସାରିଲା ପରେ ପାଣି ଦେଇକି ତାକୁ ଛାଡ଼ିଦେବା। ଟକ୍ ଟକ୍ କରି ଫୁଟିବ। ଟକ୍ ଟକ୍ କରି ଫୁଟିଲା ପରେ ଆମେ ସେ ଭାଜିକି ରଖିଥିବା ଶୁଖୁଆକୁ, ଶୁଖୁଆ ପୂର୍ବରୁ ଟିକେ ଆମ୍ବୁଲ ପକାଇଦେବା। ଆମ୍ବୁଲ ପକାଇ ସାରିଲା ପରେ ଯେଉଁ ଟକ୍ ଟକ୍ କରି ଫୁଟିବ, ସେଇ ଫୁଟିଲା ବେସରରେ ଆମେ ଭଜା ହେଇଥିବା ଶୁଖୁଆକୁ ପହଁରିବା ପାଇଁ ଛାଡ଼ିଦେବା। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେଇକି ଭିତରେ ଟିକେ ଝୋଳ ଭିତରେ ଟିକେ ବୁଡ଼େଇ ଦେବା, ଯେମିତି ସେ ଭଲ ଭାବରେ ପହଁରି ପାରିବ। ତାପରେ ରେଡ଼ି ହେଇଗଲା ଆମର ଶୁଖୁଆ ବେସର, ଯାହାକି ଫୁଟିବା ନିହାତି ଦରକାର, ଦେଖା ହେବା ଦରକାର। ତାକୁ ଗରମ ଗରମ ଧୂଆଁ ବାହାରୁଥିବା ବ୍ୟବସ୍ଥାରେ ତାକୁ ବାଡ଼ି ଦେଇକି ଭାତ ସହିତ ଖାଇବା ଭଲ। ଗରମ ଗରମ ଧୂଆଁ ନ ବାହାରୁଥିଲେ ତା'ର ସ୍ୱାଦ ଲାଗିବନି। ତେଣୁକରି ଦିସ୍ ଇଜ୍ ଶୁଖୁଆ ବେସର, and this is ଖୁସି ପ୍ରସନ୍ନ, over and out।